ଓଡ଼ିଶାର ଘରେ ଘରେ ମାଳିକା ବଚନ ପରିଚିତ ଅଟେ। ଏହି ମାଳିକାରେ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ 500 ବର୍ଷ ତଳେ ଯେଉଁ ଭବିଷ୍ୟବାଣୀ କରିଥିଲେ ତାହା ମଧ୍ୟରୁ ଅନେକ ସତ ହୋଇଅଛି। କଳିଯୁଗର ଶେଷ ପର୍ଯ୍ୟାୟରେ 64 ଯୋଗିନୀ ଖଣ୍ଡା ଖର୍ପର ଧରି ନିଜର ଚଣ୍ଡୀ ଚାମୁଣ୍ଡାକୁ ନେଇ ବାହାରିବେ ଏବଂ ଦୁଷ୍ଟଜନ ପାପୀମାନଙ୍କୁ ଖୋଜି ଖୋଜି ସଂହାର କରିବେ, ଯଦ୍ୱାରା କି ସତ୍ୟ ଯୁଗର ପ୍ରତିଷ୍ଠା ହେବ। ତେବେ ଆସନ୍ତୁ ଏହି କ୍ରମରେ ଜାଣିବା 64 ଯୋଗିନୀ ତଥା ସେହି ମନ୍ଦିରର ମାହାତ୍ମ୍ୟ ବିଷୟରେ। ଶକ୍ତି ପରମ୍ପରାରେ ଦେବୀମାନଙ୍କ ମଧ୍ୟରେ ଯୋଗିନୀଙ୍କ ସଂଖ୍ୟା ସର୍ବାଧିକ ଅର୍ଥାତ୍ 64। ସାଧାରଣତଃ ଏମାନେ ଦୁର୍ଗାଙ୍କର ବିଭିନ୍ନ ରୂପ, ଚଣ୍ଡିକା ଓ ବିଭିନ୍ନ ଦେବତାଙ୍କ ଶକ୍ତି ଅର୍ଥାତ୍ ମାତୃକା ଗଣ। ଭୁବନେଶ୍ୱର ନିକଟସ୍ଥ ହୀରାପୁରର ଉନ୍ନତମାନର ମୂର୍ତ୍ତିକଳା ଖ୍ରୀଷ୍ଟପୂର୍ବ 10ମ ଶତାବ୍ଦୀର ହୋଇଥିବା ପରି ମନେ ହୁଏ। ଏହି ପୀଠର ମୌଳିକତା, ନିର୍ମାଣ ଶୈଳୀ ତଥା ମୂର୍ତ୍ତିକଳା ସ୍ୱତନ୍ତ୍ର ଅଟେ। ଏହି ମନ୍ଦିରର ବିଶେଷତ୍ୱ ହେଲା ଏହା ଗୋଲାକାର ଆକୃତିର ମନ୍ଦିର ଅଟେ। ଏହା ଏକ ଛାତଶୂନ୍ୟ ମନ୍ଦିର। ଏହାର ଉପରିଭାଗ ସମ୍ପୂର୍ଣ୍ଣ ଖୋଲା ଅଟେ। ଏହି ଶ୍ରେଣୀୟ ମନ୍ଦିର ଦେଶରେ ବିରଳ ଅଟେ। ଏହା ଏକ ପ୍ରାଚୀନ ତନ୍ତ୍ରପୀଠ ଭାବେ ପରିଚିତ। ହୀରାପୁରର ମୂର୍ତ୍ତିଗୁଡ଼ିକ ଛୋଟ ଛୋଟ ଅଟେ। ଏହି ମନ୍ଦିରଟି ନିମ୍ନମାନର ବଗଡ଼ା ପଥରରେ ନିର୍ମିତ ହୋଇଛି। ହୀରାପୁର 64 ଯୋଗିନୀ ମନ୍ଦିରର ମୂର୍ତ୍ତିଗୁଡ଼ିକ କଳା ମୁଗୁନିର ମସୃଣ ମୂର୍ତ୍ତି ଅଟେ। କଳା ମୁଗୁନି ପଥରରେ ନିର୍ମିତ ମୂର୍ତ୍ତିଗୁଡ଼ିକର ଅଙ୍ଗ ଓ ଅଳଙ୍କାରଗୁଡ଼ିକ ଭଗ୍ନ ହେଲେ ବି ସ୍ପଷ୍ଟ ଜଣାପଡ଼େ। ହୀରାପୁରର ମୂର୍ତ୍ତିଗୁଡ଼ିକ ବିଭିନ୍ନ ଭଙ୍ଗୀରେ ଦଣ୍ଡାୟମାନ ହୋଇଛନ୍ତି। ମନ୍ଦିରର ଭିତର ପାଖର ଖୋପରେ 60ଟି ଯୋଗିନୀ ମୂର୍ତ୍ତି ଥିବାବେଳେ ମଧ୍ୟଭାଗରେ 3ଟି ଯୋଗିନୀ ମୂର୍ତ୍ତି ଅଛନ୍ତି ଓ 4ଟି ଭୈରବ ମୂର୍ତ୍ତି ମଧ୍ୟ ରହିଅଛି। ଏଠାରେ ଗୋଟିଏ ମୂର୍ତ୍ତି ଅପହରଣ ହୋଇଅଛି। ପ୍ରବେଶ ପଥରେ 2 ଦ୍ୱାରପାଳ ଓ 2 ବାମଦେବ ଶିବ ମୂର୍ତ୍ତି ତଥା ଚତୁଃପାର୍ଶ୍ୱରେ ନବଚଣ୍ଡିକା ଦେଖିବାକୁ ମିଳେ। ହୀରାପୁରର ପ୍ରତ୍ୟେକ ଯୋଗିନୀ କୌଣସି ପ୍ରାଣୀ କିମ୍ବା ବସ୍ତୁ ଉପରେ ଦଣ୍ଡାୟମାନ ଏବଂ ସେମାନଙ୍କର ଶିରଭୂଷା ଓ ବସ୍ତ୍ର ଅଳଙ୍କାର ସ୍ପଷ୍ଟ ଏବଂ ସୁନ୍ଦର। ପ୍ରତ୍ୟେକ ଦେବୀଙ୍କ ମସ୍ତକରେ କମନୀୟ କେଶସଜ୍ଜା କିମ୍ବା ମୁକୁଟ, ଗଳାରେ ରତ୍ନହାର ଓ କଙ୍କଣ, କଟିରେ ମେଖଳା ଆଦି ଦେଖିବାକୁ ମିଳିଥାଏ। ତେବେ ଆମେ ଜାଣିଥିବା 64 ଯୋଗିନୀ ମନ୍ଦିରର ଅବସ୍ଥିତି, ମୌଳିକତା, ପାର୍ଥକ୍ୟ ତଥା ନିର୍ମାଣ ଶୈଳୀ, କଳାକୁଶଳ, କମନୀୟତା ଜାଣିପାରିଥିବା ପରେ ଆସନ୍ତୁ ସେମାନଙ୍କର ପରିଚୟ ବିଷୟରେ ଆଲୋଚନା କରିବା। ମନ୍ଦିର ଗାତ୍ରରେ ଦଣ୍ଡାୟମାନ ହୋଇଥିବା ସମସ୍ତ ମୂର୍ତ୍ତିଗୁଡ଼ିକ ସମ୍ବନ୍ଧରେ ସ୍ରୋତ ପ୍ରବୃତ୍ତ ଆମର ଉତ୍କଣ୍ଠା ଜାଗ୍ରତ ହୋଇଥିବା କଥା। ସେମାନେ କିଏ, ସେମାନଙ୍କର ପରିଚୟ ମଧ୍ୟ ଜାଣି ରଖିବା ଆମର ଉଚିତ। କାରଣ କେଉଁ କେଉଁ ସମୟରେ ଜଣେ ଭକ୍ତ ସେମାନଙ୍କର ମନସ୍କାମନା ପାଇଁ ଯୋଗିନୀ ଗଣଙ୍କର କୃପାଭିକ୍ଷା କରିପାରିବେ ଓ ଅନ୍ତରର ଭକ୍ତି ସହିତ ଯଦି ସେମାନଙ୍କୁ ଆବାହନ କରନ୍ତି, ଏହି ଯୋଗିନୀଗଣ ଭକ୍ତଙ୍କର ଇଚ୍ଛା ତଥା ଡାକର ପ୍ରତିଟି ଉତ୍ତର ଦେଇଥାନ୍ତି ବୋଲି ଅନୁଭବୀ ଭକ୍ତମାନଙ୍କ ପାଟିରୁ ଆମେ ଶୁଣିଛୁ। ଏଥର ଆମ୍ଭେ ଭିତର ପାଖ କାନ୍ଥରେ ଉପସ୍ଥିତ ଥିବା 60ଟି ଯୋଗିନୀ ତଥା ଅନ୍ୟମାନଙ୍କ ସମ୍ପର୍କରେ ଆଲୋଚନା କରିବା। ଏହି 60ଟି ଯୋଗିନୀ କଳା ମୁଗୁନି ପଥରରେ ନିର୍ମିତ। ସମସ୍ତ ଯୋଗିନୀ ସେମାନଙ୍କ ଖୋପରେ ଛିଡ଼ା ହୋଇଥିବାର ଜଣାଯାଏ। ଏହି 60ଟି ଯୋଗିନୀଙ୍କୁ ଛାଡ଼ିଦେଲେ ବାକି 3ଟି ଯୋଗିନୀ ଚଣ୍ଡୀ ମଣ୍ଡପ କିମ୍ବା ଯୋଗିନୀ ମଣ୍ଡପର ଖୁମ୍ବରେ ଦଣ୍ଡାୟମାନ। 61 ନମ୍ବର ଯୋଗିନୀ ଅପହୃତ ହୋଇଯାଇଛନ୍ତି। ଏଠାରେ ଯୋଗିନୀ ମହାମାୟା ଦଶଭୁଜା ମୁଖ୍ୟ ଯୋଗିନୀର ରୂପେ ପୂଜା ପାଉଛନ୍ତି। ସେମାନଙ୍କ ମଧ୍ୟରୁ 19ଟି ଯୋଗିନୀ ଚତୁର୍ଭୁଜା ଅଟନ୍ତି, 43ଟି ଯୋଗିନୀ ଦ୍ୱିଭୁଜା ଅଟନ୍ତି। ଏତଦ୍ ବ୍ୟତୀତ ସେମାନଙ୍କ ମଧ୍ୟରୁ କେତେକ ଯୋଗିନୀଙ୍କର ମୁଖ ମନୁଷ୍ୟ ଆକୃତିର ହେବାବେଳେ ଅନ୍ୟ କେତେକ ପଶୁ ଏବଂ ପକ୍ଷୀ ଆକୃତିର ଅଟନ୍ତି। ସେମାନଙ୍କ ମଧ୍ୟରୁ କେତେକ ଭଗ୍ନ ଅବସ୍ଥାରେ ମଧ୍ୟ ଅଛନ୍ତି। ଏହି ଯୋଗିନୀଙ୍କର ସମ୍ପୂର୍ଣ୍ଣ ପରିଚୟ ଆମେ ଜାଣିବା। ଯୋଗିନୀ ନମ୍ବର 1 ନାମ ହେଉଛି ତାଙ୍କର ମାୟା, ବହୁରୂପା, ଚଣ୍ଡିକା, ଚତୁର୍ଭୁଜା ଦେବୀ ତ୍ରିଭଙ୍ଗୀ ହୋଇ ଶବ ଉପରେ ଦଣ୍ଡାୟମାନ। ନମ୍ବର 2 ଯୋଗିନୀଙ୍କ ନାମ ତାରା। ନମ୍ବର 3 ଯୋଗିନୀଙ୍କ ନାମ ନର୍ମଦା। ନମ୍ବର 4 ଯୋଗିନୀଙ୍କ ନାମ ଯମୁନା। 5 ନମ୍ବର ଯୋଗିନୀଙ୍କ ନାମ ଶାନ୍ତି, କାନ୍ତି ଓ ଲକ୍ଷ୍ମୀ। 6 ନମ୍ବର ଯୋଗିନୀ ହେଉଛନ୍ତି ଭୀର୍ତା, କ୍ରିୟା, ବରୁଣୀ। 7 ନମ୍ବର ଯୋଗିନୀଙ୍କ ନାମ ଅଜିତା, ଗୌରୀ, କେଶମାନକରୀ। 8 ନମ୍ବର ଯୋଗିନୀଙ୍କ ନାମ ଐନ୍ଦ୍ରୀ ବା ଇନ୍ଦ୍ରାଣୀ। 9 ନମ୍ବର ଯୋଗିନୀଙ୍କ ନାମ ବରାହୀ। 10 ନମ୍ବର ଯୋଗିନୀଙ୍କ ନାମ ରଣବୀରା ବା ପଦ୍ମାବତୀ। 11 ନମ୍ବର ଯୋଗିନୀଙ୍କ ନାମ ମୂରତୀ, ଅଷ୍ଟଗ୍ରୀବା। 12 ନମ୍ବର ଯୋଗିନୀଙ୍କ ନାମ ବୈଷ୍ଣବୀ। 13 ନମ୍ବର ଯୋଗିନୀଙ୍କ ନାମ ବିରୂପା, କାଳରାତ୍ରି, ପାଞ୍ଚବରାହୀ। 14 ନମ୍ବର ଯୋଗିନୀଙ୍କ ନାମ ବାଦ୍ୟରୂପା।
15 ନମ୍ବର ଯୋଗିନୀଙ୍କ ନାମ ଚର୍ଚ୍ଚିକା, 16 ନମ୍ବର ଯୋଗିନୀଙ୍କ ନାମ ମଞ୍ଜରୀ ବେତାଳି, 17 ନମ୍ବର ଯୋଗିନୀଙ୍କ ନାମ ଛିନ୍ନ ମସ୍ତକା, 18 ନମ୍ବର ଯୋଗିନୀଙ୍କ ନାମ ବିଶ୍ରଭା, ନାନା ଓ ବିନ୍ଧ୍ୟବାସିନୀ, 19 ନମ୍ବର ଯୋଗିନୀଙ୍କ ନାମ ଜଳକାମିନୀ, 20 ନମ୍ବର ଯୋଗିନୀଙ୍କ ନାମ ଘାଟଭାରା, 21 ନମ୍ବର ଯୋଗିନୀଙ୍କ ନାମ ବିକରାଳି କାକରାଳି, 22 ନମ୍ବର ଯୋଗିନୀଙ୍କ ନାମ ସରସ୍ୱତୀ, 23 ନମ୍ବର ଯୋଗିନୀଙ୍କ ନାମ ବିରୂପା, 24 ନମ୍ବର ଯୋଗିନୀଙ୍କ ନାମ କୌଭରୀ, 25 ନମ୍ବର ଯୋଗିନୀଙ୍କ ନାମ ଭାଲୁକା, 26 ନମ୍ବର ଯୋଗିନୀଙ୍କ ନାମ ନରସିଂହୀ ସିଂହମୁଖୀ, 27 ନମ୍ବର ଯୋଗିନୀଙ୍କ ନାମ ବିରଜା, 28 ନମ୍ବର ଯୋଗିନୀଙ୍କ ନାମ ବିକଟା ନାନା, 29 ନମ୍ବର ଯୋଗିନୀଙ୍କ ନାମ ମହାଲକ୍ଷ୍ମୀ, 30 ନମ୍ବର ଯୋଗିନୀଙ୍କ ନାମ କାଉମାରୀ, 31 ନମ୍ବର ଯୋଗିନୀଙ୍କ ନାମ ମହାମାୟା, 32 ନମ୍ବର ଯୋଗିନୀଙ୍କ ନାମ ଉଷା ତଥା ରାତି, 33 ନମ୍ବର ଯୋଗିନୀଙ୍କ ନାମ କାରକାରୀ, 34 ନମ୍ବର ଯୋଗିନୀଙ୍କ ନାମ ସରପାସା ଓ ଚିତଳା, 35 ନମ୍ବର ଯୋଗିନୀଙ୍କ ନାମ ଜୋସା, 36 ନମ୍ବର ଯୋଗିନୀଙ୍କ ନାମ ଅଘୋରା ତଥା ଭୈବ ସ୍ୱାତି, 37 ନମ୍ବର ଯୋଗିନୀଙ୍କ ନାମ ଭଦ୍ରାକାଳୀ ରୁଦ୍ରକାଳୀ, 38 ନମ୍ବର ଯୋଗିନୀଙ୍କ ନାମ ମାତଙ୍ଗୀ ଶୀତଳା ଗଣେଶ ନାନୀ ବା ଗଜନାନା, 39 ନମ୍ବର ଯୋଗିନୀଙ୍କ ନାମ ବିନ୍ଧ୍ୟବାସିନୀ ବିନ୍ଧ୍ୟବାଳିନୀ, 40 ନମ୍ବର ଯୋଗିନୀଙ୍କ ନାମ ଅଭୟା ବା ବୀରକୁମାରୀ, 41 ନମ୍ବର ଯୋଗିନୀଙ୍କ ନାମ ମାହେଶ୍ୱରୀ, 42 ନମ୍ବର ଯୋଗିନୀଙ୍କ ନାମ କାମାକ୍ଷୀ ଅମ୍ବିକା, 43 ନମ୍ବର ଯୋଗିନୀଙ୍କ ନାମ କାମୟାନୀ, 44 ନମ୍ବର ଯୋଗିନୀଙ୍କ ନାମ ଘାଟବରୀ, 45 ନମ୍ବର ଯୋଗିନୀଙ୍କ ନାମ ସ୍ତୁତି, 46 ନମ୍ବର ଯୋଗିନୀଙ୍କ ନାମ କାଳୀ, 47 ନମ୍ବର ଯୋଗିନୀଙ୍କ ନାମ ଉମା, 48 ନମ୍ବର ଯୋଗିନୀଙ୍କ ନାମ ନାରାୟଣୀ, 49 ନମ୍ବର ଯୋଗିନୀଙ୍କ ନାମ ସମୁଦ୍ରା, 50 ନମ୍ବର ଯୋଗିନୀଙ୍କ ନାମ ବ୍ରାହ୍ମଣୀ, 51 ନମ୍ବର ଯୋଗିନୀଙ୍କ ନାମ ଜ୍ୱାଳାମୁଖୀ, 52 ନମ୍ବର ଯୋଗିନୀଙ୍କ ନାମ ଆଗ୍ନେୟୀ, 53 ନମ୍ବର ଯୋଗିନୀଙ୍କ ନାମ ଅଦିତି, 54 ନମ୍ବର ଯୋଗିନୀଙ୍କ ନାମ ଚନ୍ଦ୍ରକାନ୍ତି, 55 ନମ୍ବର ଯୋଗିନୀଙ୍କ ନାମ ବାୟୁବେଗ, 56 ନମ୍ବର ଯୋଗିନୀଙ୍କ ନାମ ଚାମୁଣ୍ଡା, 57 ନମ୍ବର ଯୋଗିନୀଙ୍କ ନାମ ମୂରତି, 58 ନମ୍ବର ଯୋଗିନୀଙ୍କ ନାମ ଗଙ୍ଗା, 59 ନମ୍ବର ଯୋଗିନୀଙ୍କ ନାମ ଧୂମାବତୀ ବା ତାରିଣୀ, 60 ନମ୍ବର ଯୋଗିନୀଙ୍କ ନାମ ଗାନ୍ଧାରୀ, 61 ନମ୍ବର ଯୋଗିନୀଙ୍କ ନାମ ସର୍ବମଙ୍ଗଳା, 62 ନମ୍ବର ଯୋଗିନୀଙ୍କ ନାମ ଅଜିତା, 63 ନମ୍ବର ଯୋଗିନୀଙ୍କ ନାମ ସୂର୍ଯ୍ୟପୁତ୍ରୀ ବା 64 ନମ୍ବର ଓ ଶେଷ ଯୋଗିନୀଙ୍କ ନାମ ହେଉଛି ବାୟୁବୀଣା। ଏହି ଯୋଗିନୀଗଣଙ୍କୁ ମନୁଷ୍ୟମାନେ ନିଜର ଗ୍ରହ ଅନୁଯାୟୀ ପୂଜା ମଧ୍ୟ କରିଥାନ୍ତି। ଆମେ ଏଥର ସେହି ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କ ଭବିଷ୍ୟତବାଣୀ ଯାହା ସେ 500 ବର୍ଷ ପୂର୍ବେ କହିଥିଲେ ତାହା ସମୟକ୍ରମେ ଅନେକ ସମୟରେ ପରିଣତ ସତରେ ହୋଇଛି। ବର୍ତ୍ତମାନ ସମାଜରେ ଘୋର କଳିକାଳର ସମୟ ଚାଲିଛି। ଦୁଷ୍ଟ ଅତ୍ୟାଚାରୀ ପାପୀମାନଙ୍କର ଅତ୍ୟାଚାରରେ ସମାଜ ତ୍ରାହି ତ୍ରାହି ଡାକୁଛି। ଯୁଗେ ଯୁଗେ ସମାଜରେ ହେଉଥିବା ଅତ୍ୟାଚାରରୁ ରକ୍ଷା କରିବା ପାଇଁ ଭଗବାନ ଆବିର୍ଭାବ ହୋଇଥାନ୍ତି। ସେ ସମୟ ମାଳିକା ଅନୁଯାୟୀ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଏଣୁ ଏହି ସମୟରେ 64 ଯୋଗିନୀ ସେମାନଙ୍କ ପରାକ୍ରମ ଦେଖାଇ ଦୁଷ୍ଟ ଦମନ କରିବେ ଓ ନିଶ୍ଚିତ ଶାନ୍ତି ପ୍ରତିଷ୍ଠା କରିବେ। ଆମେ 64 ଯୋଗିନୀ ସମ୍ବନ୍ଧୀୟ ଆହୁରି ଉପାଦେୟ ତଥ୍ୟ ଆଗାମୀ ଦିନରେ ଦେବୁ। ଆମର ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।